ଇଂରେଜ ମାନଙ୍କ ଅନ୍ୟାୟ ଓ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଖୁଣ୍ଟ କାଟି ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସଂଗ୍ରାମ କରିଥିବା 25 ବର୍ଷର ବାଳକ ବିଶ୍ରା ମୁଣ୍ଡା ଆଦିବାସୀମାନଙ୍କର ଭଗବାନ ରୂପେ ପୂଜିତ ହେବା ଅତ୍ୟନ୍ତ ସୌଭାଗ୍ୟର ବିଷୟ ବୋଲି ରାଉରକେଲା ଇସ୍ପାତ କାରଖାନାର ନିର୍ଦ୍ଦେଶକ ଅତନୁ ଭୌମିକ ମତବ୍ୟକ୍ତ କରିଛନ୍ତି। ବିଶ୍ରା ମୁଣ୍ଡା ଷ୍ଟାଚ୍ୟୁ କମିଟି ଦ୍ୱାରା ଆୟୋଜିତ 149ତମ ବିଶ୍ରା ମୁଣ୍ଡା ଜୟନ୍ତୀରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶ୍ରୀଯୁକ୍ତ ଭୌମିକ ବୀର ବିଶ୍ରା ମୁଣ୍ଡାଙ୍କର ପ୍ରତିମୂର୍ତ୍ତିରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ବିଶ୍ରା ମୁଣ୍ଡାଙ୍କର ପଦାଙ୍କ ଅନୁସରଣ କଲେ ଏକ ସଂକଳ୍ପ ସମାଜ ଗଠନ ହୋଇପାରିବ ବୋଲି କହିଥିଲେ। ଷ୍ଟାଚ୍ୟୁ କମିଟିର ସମ୍ପାଦକ ପ୍ରଫେସର ବିଜୟ କୁମାର ଟପୋ ସ୍ୱାଗତ ଅଭିଭାଷଣ ପ୍ରଦାନ କରି ବିଶ୍ରା ମୁଣ୍ଡାଙ୍କର ବଳିଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ରା ମୁଣ୍ଡାଙ୍କର ବିରୋଧ ଓ ସଂଗ୍ରାମୀ ଜୀବନକୁ ଆଦୃତ କରିବା ପାଇଁ ସହରରେ 150 ଫୁଟର ବୀର ବିଶ୍ରା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ନିଷ୍ପତ୍ତି ଆଦିବାସୀ ସମ୍ପ୍ରଦାୟକୁ ଉତ୍ସାହିତ କରିଛି ବୋଲି କହିଥିଲେ। ଏତଦ୍ବ୍ୟତୀତ ସମସ୍ତ ରାଜ୍ୟ ବିଶ୍ରା ମୁଣ୍ଡାଙ୍କର ଦିବସକୁ 1 ବର୍ଷ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଥିବାରୁ ଏହା ଭାବାବେଗ ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦିବାସୀଙ୍କ ପ୍ରତି ଉଚିତ ସମ୍ମାନ ସ୍ୱରୂପ ରାଜଧାନୀ ଭୁବନେଶ୍ୱରରେ ବିଶ୍ରା ମୁଣ୍ଡାଙ୍କର ବ୍ରୋଞ୍ଜ ପ୍ରତିମୂର୍ତ୍ତିକୁ ଅନାବରଣ କରିଥିଲେ ଏବଂ ରାଉରକେଲାରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନିର୍ମାଣ କରିଥିଲେ। ଷ୍ଟାଚ୍ୟୁ କମିଟିର ଯୁଗ୍ମ ସମ୍ପାଦକ ପ୍ରସାଦ କୁମାର ତ୍ରିପାଠୀଙ୍କର ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥି ଭାବରେ ରଘୁନାଥ ପାଲି ବିଧାୟକ ଦୁର୍ଗାଚରଣ ତନ୍ତୀ ଯୋଗଦେଇ ବିଶ୍ରା ମୁଣ୍ଡାଙ୍କର ତ୍ୟାଗପୂତ ଜୀବନୀ ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ତଥା ଆୟୁକ୍ତ ମହାନଗର ନିଗମ ଆଶୁତୋଷ କୁଲକର୍ଣ୍ଣୀ ନିଜ ବକ୍ତବ୍ୟରେ ବିଶ୍ରା ମୁଣ୍ଡାଙ୍କର ତ୍ୟାଗପୂତ ଜୀବନ ସମ୍ପର୍କରେ ଆଲୋକପାତ କରିବା ସହିତ ସେତେବେଳେ ବିଶ୍ରାଙ୍କର ନିଷ୍ଠା ତ୍ୟାଗ ଓ ବିକଶିତ ଚିନ୍ତାଧାରା ସମାଜ ପାଇଁ ଏକ ଉଦାହରଣ ଅଟେ ବୋଲି କହିଥିଲେ। ସେହିପରି ଅନ୍ୟତମ ବରିଷ୍ଠ ଅତିଥିମାନେ ନିଜ ନିଜର ବକ୍ତବ୍ୟରେ ବିଶ୍ରା ମୁଣ୍ଡାଙ୍କର ତ୍ୟାଗପୂତ ଜୀବନ ଉପରେ ଆଲୋକପାତ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଆୟୋଜିତ ବିଶ୍ରା ମୁଣ୍ଡାଙ୍କ ଉପରେ ଆଧାରିତ ବିଦ୍ୟାଳୟ ସ୍ତରୀୟ ବକ୍ତୃତା ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଷ୍ଟାଚ୍ୟୁ କମିଟି ପକ୍ଷରୁ ମାର୍ଶାଲ କାଣ୍ଡୁଲାନା, ଡାଏମ୍ ସୋରେନ, ମାର୍ଶାଲ ପ୍ରତି, ପିଏଲ୍ ନାୟକ, ଆଇ କାଣ୍ଡୁଲାନା, ସୁଦୀଲ କୁମାର, ସୁନୀଲ କୁମାର ପଟ୍ଟନାୟକ, ଦେବହରି ଲେଙ୍କା, ପିଦାମ୍ବର ହେସ୍ରେମ, ପ୍ରମୋଦ କୁମାର ବକ୍ସି, ଦୀପକ ରାଉତରାୟ, ଅଧି ଲିତ କୁଜୁର ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲେ। ଶ୍ରୀ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।